ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ଶନିବାର ସକାଳର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ। ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ 3 ବିଜେଡ଼ି ପ୍ରାର୍ଥୀ ସୁଲତା ଦେଓ, ମାନସ ମଙ୍ଗରାଜ ଓ ସସ୍ମିତ ପାତ୍ର। 24 ଘଣ୍ଟା ମଧ୍ୟରେ 11 ଜିଲ୍ଲାକୁ କାଳବୈଶାଖୀ, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଓଡ଼ିଶା ନୂତନ ଓଡ଼ିଶା ସଶକ୍ତିକରଣରେ ମହିଳାମାନଙ୍କର ବଡ଼ ଭୂମିକା କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରଜରାଜନଗର ଉପନିର୍ବାଚନରେ ବିଜେଡ଼ିର ବାଜିମାତ, ବିପୁଳ ଭୋଟରେ ଜିତିଲେ ଅଳକା ମହାନ୍ତି। ବିଜେପିର ବିଧାୟିକା ପ୍ରାର୍ଥୀ ହୋଇଥିବା ରାଧାରାଣୀ ପଣ୍ଡା ଅମାନତ ହରାଇଛନ୍ତି। ମୋଟ ଭୋଟରେ 1/6 କମ୍ ଭୋଟ ପାଇଛନ୍ତି ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା। କନ୍ଧମାଳରେ 73 ରୂପାନ୍ତରିତ ସ୍ମାର୍ଟ ହାଇସ୍କୁଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସ୍କୁଲ ଜୀବନ ଶ୍ରେଷ୍ଠ ସମୟ, ଏହାର ସଠିକ୍ ଉପଯୋଗ କରି ଉଜ୍ଜଳ ଭବିଷ୍ୟତ ଗଠନ ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ସାଧାରଣ ଜନତାଙ୍କ ପାଇଁ ଖୁସି ଖବର, ଆହୁରି ଶସ୍ତାରେ ମିଳିବ ପେଟ୍ରୋଲ ଓ ଡିଜେଲ। ଧର୍ମାନ୍ତରଣକୁ ନେଇ ଆସିଲା ଦିଲ୍ଲୀ ହାଇକୋର୍ଟର ଐତିହାସିକ ରାୟ, ଧର୍ମ ପରିବର୍ତ୍ତନକୁ ନେଇ କହିଲେ ସାମ୍ବିଧାନିକ ଅଧିକାର। ମୁଦ୍ରାସ୍ଫୀତ ହାର ଅନୁଯାୟୀ କେନ୍ଦ୍ର ସରକାର ଏଥର DA ଓ DRକୁ 4% ବୃଦ୍ଧି କରାଯିବ ବୋଲି କୁହାଯାଇଛି। ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଝଟକା, EPF ଉପରେ ଏବେ ମିଳିବ 8.1% ସୁଧ। ମୋସୱାଲାଙ୍କ ହତ୍ୟା ଘଟଣା, ପଞ୍ଜାବରେ ଆପ୍ ବିଧାୟକଙ୍କୁ ବିରୋଧ। ଗୁଜରାଟ କଂଗ୍ରେସକୁ ଆଉ ଏକ ଝଟକା, ହାର୍ଦ୍ଦିକଙ୍କ ପରେ ବିଜେପିରେ ମିଶିଲେ ଶ୍ୱେତା ଭଟ୍ଟ ବ୍ରହ୍ମଭଟ୍ଟ। ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ଗଲେ କପିଲ ସିବଲ, ଲକ୍ଷ୍ମୀକାନ୍ତ ବାଜପେୟୀ ଓ ଜୟନ୍ତ ଚୌଧୁରୀଙ୍କ ସମେତ 11 ନେତା। ଲକ୍ଷ୍ନୌ, ଉତ୍ତରପ୍ରଦେଶ। ବିଶ୍ୱ ସାଇକେଲ ଦିବସରେ କେନ୍ଦ୍ରମନ୍ତ୍ରୀ ଆରମ୍ଭ କଲେ ଦେଶବ୍ୟାପୀ କାର୍ଯ୍ୟକ୍ରମ। LOCରେ ଉତ୍ତେଜନା ନେଇ ଚଳିତ ମାସ ହୋଇପାରେ ଭାରତ ଓ ଚାଇନା ବୈଠକ। ତୁର୍କୀ ଭାରତର ଯେଉଁ ଗହମକୁ ଖରାପ କହି ଫେରାଇ ଦେଇଛି, ସେହି ଗହମ ଟ୍ରିପ୍ ନେବାକୁ ଆଗ୍ରହ ପ୍ରକାଶ କରିବାକୁ ଇଜିପ୍ଟ ପଠାଇ ଦିଆଯାଇଛି। ପରମାଣୁ ପରୀକ୍ଷଣ କରିବ ଉତ୍ତର କୋରିଆ, ବଢ଼ିଲା ବିଶ୍ୱର ଚିନ୍ତା। କିମ୍ ଜଙ୍ଗ୍‌କୁ ରୋକିବା ପାଇଁ ଆମେରିକା ସଜବାଜ। ମୋଦି ସରକାରଙ୍କୁ ଆମେରିକାର ଝଟକା, ଅଳ୍ପ ସଂଖ୍ୟକୁ ନେଇ ଆମେରିକା ଦେଲା ଖରାପ ଟିପ୍ପଣୀ।